ଛିଡ଼ୁନି ମଣ୍ଡି ସମସ୍ୟା। ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମଣ୍ଡିରେ ଚାଲିଛି ମିଲର୍ସ ରାଜୁତି, କଟନୀ ଛଟନୀ ଯୋଗୁ ଉଠି ପାରୁନି ଧାନ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। କୁରୁମାପୁରୀ ମଣ୍ଡିରେ 10,000 ବସ୍ତା ଧାନ ପଡ଼ିଥିବା ବେଳେ ଲକ୍ଷଣା ମଣ୍ଡିରେ 3,000 ବସ୍ତା ପଡ଼ି ରହିଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଅମଳକୁ ଖୋଲା ଆକାଶ ତଳେ ଶୀତ କାକରରେ ଜଗି ବସୁଛି। ଚଳିତ ବର୍ଷ 2020-21 ଖରିଫ ଫସଲ ପାଇଁ ଜିଲ୍ଲାକୁ 8,63,529.41 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 26 ପ୍ୟାକ୍ସ ଓ 22 ଏସ୍ଏଚ୍ଜି ଗ୍ରୁପ୍ ଥିବାବେଳେ 78 ମଣ୍ଡିରେ ଧାନ କ୍ରୟ କରାଯିବ। ଚଳିତ ବର୍ଷ ପ୍ୟାକ୍ସରେ 28,209 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ 21 ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର 5,532 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। କିନ୍ତୁ ଜିଲ୍ଲାର ମିଲର୍ସ ମାନେ କଟନୀ ଛଟନୀ କରୁଥିବାରୁ ଚାଷୀ ରାଜି ନ ହେବାରୁ ଏବେ ହଜାର ହଜାର କ୍ୱିଣ୍ଟାଲ ପଡ଼ି ରହିଛି ଧାନ। ଫଳରେ ଜିଲ୍ଲାର 26 ପ୍ୟାକ୍ସ ଜରିଆରେ 57 ଧାନ ସଂଗ୍ରହ କେନ୍ଦ୍ରରେ 10,745 ଜଣ ଚାଷୀଙ୍କ 6,26,381 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇପାରିଛି। ତ ଧାନ ସେଲ୍ ହେବାରନି, ଉଠବାରନି, କିଛୁନି, ସେ ମିଲର୍ ବି ଆସବାରନି, ଆଦି ଶୋଇ ଦିନ ପାଞ୍ଚ ରାତ। ତ ବହୁତ ଅସୁବିଧା ହେଇଯାଇଛି, ବହୁତ ବନେ ପଇସା ସେ ଲୋକ ମାନେ ଦୌଡ଼ୁଛନ୍, ପଇସା ଲାଗି ଦିଅ ମାଗୁଛନ୍, ସବୁ କରୁଛନ୍। ହେଲେ ଖାଦେ ଥିଲେ ତ ଦେମି, ଧାନ ବେଚିକରି ଦେମି ବୋଲି ମୁଁ କୋସିସ କରିଛି, ମିଲର୍ ନେବାରନି, ବହୁତ ଅସୁବିଧା ହେଇଯାଇଛି। ମିଲର୍ ନେମି ନେମି ବୋଲୁଛେ ତ ଗାଡ଼ି ପହଞ୍ଚାବାରନି କିଛୁନି, ଆଜି ପହଞ୍ଚାମି କାଲି ପହଞ୍ଚାମି, ତ ଦୁସରା ମଣ୍ଡି ମାନେ କାମ ଚାଲୁଛି। ଏ ମଣ୍ଡି ଛାଡ଼ିକରି ଏ ମଣ୍ଡିରେ ଧାନ ପଡ଼ିଛି ନି, ହେଲେ ଏ ମଣ୍ଡି ଉଠି ଯାତା କିନି, ପଛେ ସେ ମଣ୍ଡି ଦେଖ୍ତା କିନି। 6 ମାସ ପରିଶ୍ରମ କରି ଅମଲ କରିକରି ମଣ୍ଡିଥି ବିକି ଆଣିଛେ। ଆଜିକେ ସୋମବାର ଦିନେ ପକେଇଛେ ଧାନ, 190 ବସ୍ତା ପକେଇଛେ, 80 କ୍ୱିଣ୍ଟାଲ 51 କେଜି ଅଛେ। ଏଟା କଟନୀ ଛଟନୀ ଲାଗି ମୋର ଧାନ ଉଠିନି ପାର୍ବାର୍, ଏତ୍କି ଶୀତ ଥି ମୁଇଁ 2 ରାତ ହେଲା ଶୋଇଛେ। ପିଲର୍ ବାଲା ମାନେ ଗାଡ଼ି ନି ପଠାବାର୍, ଆଉ କଟନୀ ଛଟନୀ ଲାଗି ବି ଗାଡ଼ି ନି ଆସ୍ବାର୍। ଦେଖୁନ୍ ଆଜ୍ଞା, ମୋକେ ତ ଟୋକନ 25 ତାରିଖ ତି ମିଲିଛେ, ଆର 25 ତାରିଖନୁ ମୁଇଁ ଧାନ ପକେଇକରି ଇନେ 5 ଦିନ ହେଲା ନେ ଶୁଇଲି ନେ, ଆର୍ କେତେ ଦିନ ଶୁଇମି ଆର୍ କେତେ କେବ୍କେ ଉଠ୍ବା ଯେ ମୁଇଁ ଜାନିନି ପାର୍ବାର୍, ଆର ବହୁତ ହଇରାଣ ବି। ଆର୍ ହେ ପଇସା କାହା କେବ୍କେ ଦେମି ଯେ ହେଟା ମୁଇଁ ଜାନିନି ପାର୍ବାର୍, ଆର୍ ଇ ଶୋଉଛେଁ ଶୀତେ କାକରେ, ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଅନ୍ୟପଟେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି, ଚାଷୀଙ୍କ ସହ ଆଲୋଚନା କରି ତୁରନ୍ତ ଧାନ ଉଠାଇବାକୁ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଯଥାଶୀଘ୍ର ଚାଷୀଙ୍କ ଧାନ ନ ଉଠାଇଲେ ନୂଆପଡ଼ା ବିଜେପି ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ସେପଟେ ସମବାୟ ସମିତିର ସହକାରୀ ନିବନ୍ଧକ କହିଛନ୍ତି ଜିଲ୍ଲାର କିଛି ମଣ୍ଡିରେ ଧାନ ରହିଯାଇଛି, ମିଲର୍ସ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯଥାଶୀଘ୍ର ଧାନ ଉଠାଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାର 1868 ଟଙ୍କା କ୍ୱିଣ୍ଟାଲ ପିଛା ରାଜ୍ୟ ସରକାରକୁ ପ୍ରଦାନ କରିଛି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ନାଟକବାଜି କରିକରି ମାଲାଫାଇଡ୍ ଇଣ୍ଟେନସନ୍ ରଖିକରି ଜିଲ୍ଲା ପ୍ରଶାସନ, CSO ଏବଂ ARCS ଏବଂ SCS ସାଙ୍ଗରେ ମିଶିକରି ଆପଣଙ୍କର ଚାଷୀ ମାରଣ ନୀତି ଅବଲମ୍ବନ କରିକରି କଟନୀ ଛଟନୀ କରୁଛନ୍, ଟାର୍ଗେଟ୍ ସରିଗଲା ବୋଲି ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍, ଏବଂ 7-7 ଦିନ 8-8 ଦିନ 10-10 ଦିନ ଚାଷୀକୁ ମଣ୍ଡିରେ ଶୁଇବା ପାଇଁ ବାଧ୍ୟ କରୁଛନ୍। ଏହାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିଛେ, ଏବଂ ଆଗାମୀ ଦିନରେ ଚାଷୀମାନଙ୍କୁ ନ୍ୟାୟ ନ ମିଳିବାର ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବା। 28/12/2020 ପର୍ଯ୍ୟନ୍ତ 6,26,381 କ୍ୱିଣ୍ଟାଲ 97 କେଜି, ଆଉ ସେଇଟା 10,745 ଜଣ ଚାଷୀଙ୍କ ଠାରୁ କିଣା ହେଇଛି ସମବାୟ ସମିତି ଜରିଆରେ। ମଣ୍ଡିରେ ବର୍ତ୍ତମାନ ସୁଦ୍ଧା 57,952 ପ୍ୟାକେଟ୍ ଧାନ ପଡ଼ିକରି ରହିଛେ, ଯାହା ଆମର ପାଖରେ ରିପୋର୍ଟ ଅଛି 459 ଜଣ ଚାଷୀଙ୍କର। ଯେନ୍ ମଣ୍ଡିମାନଙ୍କରେ ବେଶୀ ପରିମାଣର ଧାନ ଡମ୍ପିଂ ହେଇକରି ଥିଲା 6ଟା ମଣ୍ଡି, ଆଜି ବି ଫଙ୍କସନେବୁଲ୍ ଅଛି, ଆଉ ଟ୍ରକ୍ ଫ୍ରକ୍ ସବୁ ଯାଇଛେ ଉଠୁଛେ ଧାନ। ସେପଟେ କେବଳ ନୂଆପଡ଼ା ନୁହେଁ, ସମ୍ବଲପୁର ଜିଲ୍ଲାରେ ବି ସମାନ ଅବସ୍ଥା। ଜମନ କିରା ବ୍ଲକର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ପ୍ୟାକେଜ୍ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ଜମନ କିରା ମଣ୍ଡିରେ ସର୍ବାଧିକ 54,000ରୁ ଅଧିକ ପ୍ୟାକେଜ୍ ଧାନ ପଡ଼ିଛି। ମିଲର୍ସ ପ୍ରତି ପ୍ୟାକେଟ୍ରୁ 4-5 କିଲୋ ଧାନ କାଟି ଦେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାର ପ୍ରତିବାଦରେ କାଲି ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଧାନ ଗଦା କରିବାକୁ ବିଭିନ୍ନ ଚାଷୀ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ଆଜି ଆମର ବୈଠକରେ ସ୍ଥିର ହେଲା, ବର୍ତ୍ତମାନ ସୁଦ୍ଧା ଆମର ଇନା ପାଖାପାଖି 55,000 ବସ୍ତା ଧାନ ପଡ଼ି ରହିଛେ, ଆଉ ବର୍ତ୍ତମାନ ଆଉ ଟାର୍ଗେଟ୍ ହିନ ବୋଲି ଆମେ ଖବର ପାଉଛୁଁ।
आउ ये धान जदि टारगेट आसिकी धान जदि नहीं उठे बोले आगामी 31 तारीख दिन बाध्य होकर आम यमनकिरा ब्लक कार्यालय सब धान नहीं बदल केबे चासी को पिछा छाड़ी समस्या केबे मंडी उठिब धान निज परिश्रम को बिक्री पाई बाहर पड़ रही चाषी हेले एठारे चासी को लुटी मालेमाल मिलस संबलपुर जिला कुचिंडारू सौम्यरंजन धरों नुआपड़ा युधिष्ठिर पटेल रिपोर्ट अर्गस न्यूज।